ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳିଆ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କ୍ୟାରିୟର କାଉନ୍ସିଲିଂ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ମିଶ୍ର, ଆଞ୍ଚଳିକ ମହିଳା ମହାବିଦ୍ୟାଳୟର ରଞ୍ଜିତା ମିଶ୍ର, ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ମନୋଜ କୁମାର ବେହେରା, ବନ ବିଭାଗ ଅଧିକାରୀ ସଚିତ କୁମାର ପ୍ରଧାନ, ସରପଞ୍ଚ ରଜିତ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ ହେବାର କୌଶଳଗୁଡ଼ିକ ଉପରେ ବୁଝାଇଥିଲେ। ନବମ ଓ ଦଶମ ଶ୍ରେଣୀର ସମସ୍ତ ଛାତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।